जाओ शादी बात झीर देखिल अभी तक कौन सब पानी के उल्टी करना क्या है मिसिक जीवार शिशुड़ी नक्की नहीं किया दी हाथ तेरे मावा दी हाथ तेरे ये दी नक्की नहीं किया कितने दूर जाए रोसे घर नहीं किया
ଏ ଦେଇ ଖାଲି କରିଦେବି ଆ एक्सरसाइज ଆଉ କ'ଣ? ଜାଣ ଦେବେ ହଇରାଣ ଆଣିତ ଏ, ଏଥର ଘରକୁ ଆଇଲି ବାହାର କରିଦେବି। ଇ କଲୁ କଲୁ ଜାଣିନଥିଲି ସେ ସେମିତି ଗୋଟେ ଗୋଟେ ପକେଇକି ଯେତେ ଲମ୍ବା ଲମ୍ବା ଡିଷ୍ଟାନ୍ସ ପକେଇ ଦିଅ ଆଉ ଲମ୍ବା ଲମ୍ବା ପକେଇ ପଡା ପାଖକୁ ପୁଅ ଲମ୍ବା ଲମ୍ବା ପୁରା ହାତ ଗୋଡ ଲମ୍ବେ ଯେତେ ଲମ୍ବେ ପକେଇ ପକେଇ ଆସିବ ତମେ ଟେକି ପଡିଲେ ଆସି ତାଙ୍କ ଘରେ ଆଉ ନାହିଁ ଏତିକି କଷ୍ଟ କରି ଆଉ 4 ଦିନ ରେଷ୍ଟ ନବ ନା? ମତେ ଖାଲି ଛିଡା କର ଟିକେ ନମିତା ଭାଉଜ ଧରିଥାନ୍ତି ହେଲା ଟୋଟାଲ ଛାଡିବାକୁ ଦେଲେନି ମତେ ଭାଇ ଆସ ଏଠି ମୁଣ୍ଡିଆ ମାରିବୁ ମୁଣ୍ଡିଆ ମାରିବୁ ତ କାମ ଅଛି ଦେଖିଆ ଦେଖିବ ବିରି କୋଉଠି ରଖୁଛନ୍ତି ତ ନାହିଁ ଏ ଦେଖ କ'ଣ କହୁଛି ଦେଖ ଇଏ ଟିକେ ପିନ୍ଧିବ ଟିକେ ରଖି ପକେଇ ଦିଅ ଥାଳି ପର୍ଯ୍ୟନ୍ତ ନିଜ ଟିକେ ଆଣ୍ଠୁ ପରେ ମୁଣ୍ଡିଆ ମାରିଦିଅ ମୁଣ୍ଡିଆ ସେ ବର ଆଙ୍ଗୁଳି ବାନ୍ଧିବା ନୂଆ ଆଉ ପିନ୍ଧା ହଉନି ସବୁବେଳେ କିଏ ଶାଶୁ ଏତେ ଶିଖେଇବ ହେଇଗଲା ସେ ଖଟ ଉପରେ ବସେଇ ଦେଲ କର